2022 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶି ସୁବିଧା ଦୂର ହେବ, କର୍ମକ୍ଷେତ୍ରରେ ଇଚ୍ଛିତ ଅଭିଳାଷ ପୂରଣ ହେବ, ଦୂରଯାତ୍ରା କରିପାରନ୍ତି, ବ୍ୟବସାୟରେ ଲାଭବାନ ହେବେ, ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ, ହଇରାଣ କରିପାରନ୍ତି, ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି କର୍ମକ୍ଷେତ୍ରରେ ଲାଭବାନ ହେବେ, ଇଚ୍ଛିତ ଅଭିଳାଷ ପୂରଣ ହେବ, ନୂତନ ଯୋଜନାରେ ଅର୍ଥଲାଭ ହେବ, ଆକସ୍ମିକ ଧନଲାଭ ହେବାର ଦେଖାଦେଉଛି, ଶତ୍ରୁମାନେ ପରାଜିତ ହେବେ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ମିଥୁନ ରାଶି ସାବଧାନତା ସହିତ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ ହଇରାଣରେ ପଡ଼ିବେ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ଉଚ୍ଚ ଅଧିକାରୀଙ୍କ ସାମାନ୍ୟ ସହଯୋଗ ମିଳିବ, ଅର୍ଥାଭାବ ବୃଦ୍ଧି ହେବ, ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କର୍କଟ ରାଶି ବ୍ୟବସାୟ କ୍ଷେତ୍ରରେ ଲାଭ କମ୍ ହେବ, କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି ପଡ଼ିବ, ଅଯଥା ଦ୍ରବ୍ୟରେ ଅଧିକ ଖର୍ଚ୍ଚ କରିପାରନ୍ତି, କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ଧନଲାଭର ସୁଯୋଗ ଆସିବ, ମହିଳାମାନେ ନୂତନ ବନ୍ଧୁ ସହଯୋଗ ପାଇବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ସିଂହ ରାଶି ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ, କର୍ମକ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ, ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, ବନ୍ଧୁମାନେ ସାମାନ୍ୟ ସହଯୋଗ କରିବେ, ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ସାବଧାନତା ସହ କାର୍ଯ୍ୟ କଲେ ସଫଳତା ଲାଭ କରିବେ। କନ୍ୟା ରାଶି ବ୍ୟବସାୟରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ସଫଳତା ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ, ଆର୍ଥିକ ଲାଭ ହେବ, ସାମାଜିକ ପ୍ରତିଷ୍ଠା ମିଳିବ, କୌଣସି ନୂତନ ଯୋଜନାର ଶୁଭାରମ୍ଭ କରିପାରନ୍ତି, ମହିଳାମାନେ ଧର୍ମପରାୟଣ ହେବେ। ତୁଳା ରାଶି କୌଣସି ବନ୍ଧୁ ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ହେବ, ନୂତନ ଲାଭପ୍ରଦ ଯୋଜନା ଆରମ୍ଭ କରିପାରନ୍ତି, ବ୍ୟୟ ଅଧିକ ହୋଇପାରେ, ଗୃହରେ ବନ୍ଧୁ ସମାଗମ ହୋଇପାରେ, ମହିଳାମାନେ ବାଦବିବାଦରୁ ଦୂରେଇ ରୁହନ୍ତୁ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବିଛା ରାଶି କର୍ମକ୍ଷେତ୍ରରେ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ, ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କମ୍ କଲେ ଶତ୍ରୁମାନେ ପରାଜିତ ହେବେ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଧନୁରାଶି ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ, ଓ କର୍ମକ୍ଷେତ୍ରରେ ସାଧାରଣ ଲାଭ ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ନୂତନ ବାହନ କ୍ରୟ କରିପାରନ୍ତି, ସୁଖ ସୁବିଧା ହେବ, ମହିଳାମାନଙ୍କ କୌଣସି ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି କର୍ମକ୍ଷେତ୍ରରେ ଉନ୍ନତି ହେବ, ପୂର୍ବ ନିୟୋଜିତ କାର୍ଯ୍ୟ ସମାଧାନ ହେବ, ଅର୍ଥ ଲାଭ ହେବ, ବ୍ୟବସାୟରେ ଲାଭବାନ ହେବେ, ସମସ୍ତ ସମସ୍ୟା ଦୂର ହୋଇପାରେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। କୁମ୍ଭ ରାଶି ବ୍ୟବସାୟରେ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଖାଦେଇପାରେ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଆକସ୍ମିକ ଧନଲାଭ ହୋଇପାରେ, ମାନ ସମ୍ମାନ ବୃଦ୍ଧି ପାଇବ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ, କୌଣସି ଭୁଲ ପାଇଁ ଅପଯଶ ହୋଇପାରନ୍ତି, ସାବଧାନ ରହିବେ, ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ମୀନ ରାଶି କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହୋଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହୋଇପାରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ସାମାଜିକ ପ୍ରତିଷ୍ଠା ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ଆତ୍ମବଳ ବୃଦ୍ଧି ପାଇବ, ମହିଳାମାନେ ଧର୍ମପରାୟଣ ହେବେ।